ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏମ୍ ପି ଜ୍ୟୋତି ପ୍ରକାଶ, ଆପଣମାନଙ୍କୁ ମୋ ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ଆଉ ଥରେ ସେଇ ପୁଣି ସିପେଟ୍ ବିଷୟରେ ଆପଣମାନଙ୍କ ପାଖକୁ ନେଇ ଆସୁଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିବା ପରେ ଆପଣଙ୍କ ମନରେ ଯାହା ବି ଡାଉଟ୍ ଅଛି ତାହା ପୂର୍ଣ୍ଣ ଭାବରେ ସଲ୍ଭ ହୋଇଯିବ ବୋଲି ମୁଁ ଭାବୁଛି। ବର୍ତ୍ତମାନ ସରିଯାଇଛି ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟର ଆଡ଼ମିସନ୍ ପ୍ରକ୍ରିୟା ଏବଂ ସ୍ଲାଇଡ଼ା ପ୍ରକ୍ରିୟା ମଧ୍ୟ ସରିଯାଇଛି, ଯାହାକି 12 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଥିଲା। ଏଥିରେ ଗୋଟେ ସୂଚନା ଅଛି ଯେ ଯେଉଁମାନେ ସ୍ଲାଇଡ଼ ଆପ୍ରେ ପାର୍ଟିସିପେଟ୍ କରିନାହାନ୍ତି ସେମାନେ ନେକ୍ସଟ ଯେଉଁ ପ୍ରୋସେସ୍ ଅଛି, ସେକେଣ୍ଡ ସିଲେକ୍ସନ୍ ଏବଂ ଥାର୍ଡ଼ ସିଲେକ୍ସନ୍, ସେଥିରେ ସେମାନେ ପାର୍ଟିସିପେଟ୍ କରିପାରିବେ ନାହିଁ। ସେମାନେ ଯେଉଁ କଲେଜରେ ଆଡ଼ମିସନ୍ ନେଇଛନ୍ତି ସେଇ କଲେଜରେ ହିଁ ତାଙ୍କୁ ପଢ଼ିବାକୁ ପଡ଼ିବ, ଏବଂ ପରବର୍ତ୍ତୀ ସମୟରେ ଯଦି ସ୍ପଟ୍ ଆଡ଼ମିସନ୍ ଟାଇମ୍ରେ ସେମାନେ ଯଦି ଅନ୍ୟ କେଉଁ କଲେଜରେ ଭେକେନ୍ସି ବାହାରେ ତ ସେଥିରେ ସେମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଏବେ ପୁଣି ଆମେ ଚର୍ଚ୍ଚା କରିବା ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ଯେଉଁଟାକି 17 ତାରିଖ ଦିନ ପବ୍ଲିଶ୍ ହେବ। ତ ସେଥିପାଇଁ ଆପଣମାନେ ଜାଣି ରଖିବା ଦରକାର ଯେ ବର୍ତ୍ତମାନ ପରିସ୍ଥିତିରେ ମୁଁ ଯେତିକି ମାନେ ସୂଚନା ପାଇଲି ବା ଯେତିକି ମୁଁ ଖବର ଆଣିଛି ଯେ 30-40% ମ୍ୟାକ୍ସିମମ୍ ସିଟ୍ ଭ୍ୟାକେଣ୍ଟ ଅଛି। କ'ଣ ପାଇଁ ନା ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କ ନାଁ ଆସିଥିଲା ବହୁତ ଜଣ ଆଡ଼ମିସନ୍ ନେଇନାହାନ୍ତି, ଏମିତି ବହୁତ ସାରା ୟୁନିଭର୍ସିଟିରେ ଖାଲି ଅଛି ଏବଂ କଲେଜରେ ମଧ୍ୟ ଖାଲି ଥିବ। ତ ଆପଣମାନେ ଯେଉଁମାନେ ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରିଛନ୍ତି ଆପଣମାନେ ଟେନସନ୍ ନେବାର ନାହିଁ, ଆପଣମାନଙ୍କୁ ହ ପଜିଟିଭ ବି ପଜିଟିଭ ଅଲୱେଜ୍ ପଜିଟିଭ ରୁହନ୍ତୁ। ଆଉ ସେକେଣ୍ଡ ସିଲେକ୍ସନ୍ 17 ତାରିଖ ଆସିବ, ତ ସେଥିରେ ଆପଣମାନଙ୍କର ସୁନିଶ୍ଚିତ ଭାବରେ ନାଁ ଆସିପାରେ। ଯେହେତୁ ପ୍ରତ୍ୟେକ ୟୁନିଭର୍ସିଟି ଏବଂ କଲେଜରେ ଫାଙ୍କା ଅଛି ସିଟ୍, ସେ ଜେନେରାଲ୍ କ୍ୟାଟେଗୋରି ହେଉ, ସେ SC ST କ୍ୟାଟେଗୋରି ହେଉ, ସେ ସବୁଥିରେ ସିଟ୍ ଫାଙ୍କା ଅଛି। ତ ଆପଣମାନଙ୍କ ମନରେ ଆସୁଥିବ ଯେଉଁମାନେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଅଛନ୍ତି ସେମାନେ କହୁଛନ୍ତି ଆମର ଆସିବ କି ନାହିଁ, କିନ୍ତୁ ଆପଣମାନେ ନିଶ୍ଚିତରେ ରୁହନ୍ତୁ ଯେ ବହୁତ ସାରା ସିଟ୍ ଫାଙ୍କା ଅଛି, ଆପଣମାନେ ଆଡ଼ମିସନ୍ କରିନେବେ ଯେଉଁଠି ଆସିବ, ଏବଂ ତାପରେ ପୁଣି ପରବର୍ତ୍ତୀ ସମୟରେ ଆପଣ ସ୍ଲାଇଡ଼ ଆପ୍ କରିବେ। ଯଦି ପୁଣି ସ୍ଲାଇଡ଼ ଆପ୍ କରୁନାହାନ୍ତି ଆପଣଙ୍କର ପୁଣି ଥାର୍ଡ଼ ସିଲେକ୍ସନ୍ରେ ଆପଣଙ୍କର ନାଁ ପୁଣି କନସିଡ଼ର କରାଯିବ ନାହିଁ। ତ ଯେଉଁମାନେ ଭୁଲ କରିଦେଇଛନ୍ତି ଫାର୍ଷ୍ଟ ସିଲେକ୍ସନ୍ରେ ତାଙ୍କର ନାଁ ଆସିଥିଲା କିନ୍ତୁ ସେମାନେ ଆଡ଼ମିସନ୍ ପ୍ରକ୍ରିୟାରେ ଭାଗ ନେଇନାହାନ୍ତି ବା ଆଡ଼ମିସନ୍ କରିନାହାନ୍ତି, ସେମାନେ ବର୍ତ୍ତମାନ ଯେଉଁ ସେକେଣ୍ଡ ସିଲେକ୍ସନ୍ ଆଉ ଥାର୍ଡ଼ ସିଲେକ୍ସନ୍ରେ ତାଙ୍କ ନାଁ ଆସିବ ନାହିଁ। ତ ସେମାନେ ପୁଣି ୱେଟ୍ କରିବାକୁ ପଡ଼ିବ ସ୍ପଟ୍ ଆଡ଼ମିସନ୍କୁ। ଏବଂ ଆଉ ଗୋଟିଏ କଥା, ଆପଣମାନେ ସମସ୍ତ ମନରେ ଥିବ ଯେ ସ୍ଲାଇଡ଼ ଆପ୍ କରିସାରିଲା ପରେ ଯଦି ଅନ୍ୟ କୌଣସି ୟୁନିଭର୍ସିଟି ହୋଇଗଲା ଆପଣଙ୍କୁ ସେଇ ୟୁନିଭର୍ସିଟିରେ ଆଡ଼ମିସନ୍ ନେବା ପାଇଁ ପଡ଼ିବ। ଯଦି ଆପଣ ନ ନେଉଛନ୍ତି ବି ଆପଣ ପ୍ରିଭିୟସ୍ଲି ଯେଉଁ ୟୁନିଭର୍ସିଟିରେ ଆଡ଼ମିସନ୍ ନେଇଛନ୍ତି ସେଇଠୁ ଆପଣଙ୍କର ନାଁ କଟିଯିବ, ତ ଆପଣ ସେଇଠି ଆଡ଼ମିସନ୍ ନେବେ। ଏବଂ ଯେଉଁ ଆଡ଼ମିସନ୍ ନେଲା ପୂର୍ବ ଯେଉଁ CLC ଯେଉଁ ଯେଉଁ TC ଆପଣ ଯେଉଁ ଯେଉଁ ପ୍ରିଭିୟସ୍ ଯେଉଁ ୟୁନିଭର୍ସିଟି ବା କଲେଜରେ ଆଡ଼ମିସନ୍ ନେଇଛନ୍ତି ତ ତାଙ୍କ ପାଖରୁ ଆଣିବେ କି ଆଣିବେନି କି ପଇସା କେମିତି ରିଫଣ୍ଡ ହେବ, ତ ତା ବିଷୟରେ ବର୍ତ୍ତମାନ ସୁଦ୍ଧା ବି ସାମ୍ସ କୌଣସି ସୂଚନା ଦେଇନାହିଁ ଅଧିକାରୀମାନଙ୍କ ପାଖକୁ ବା ୟୁନିଭର୍ସିଟିମାନଙ୍କୁ। ତ କିଛି କିଛି ୟୁନିଭର୍ସିଟି କହୁଛନ୍ତି ଯେ ଆମେ ପିଲାଙ୍କୁ ପଇସା ଫେରେଇଦେବୁ ଏବଂ ତାଙ୍କର TC ଫେରେଇଦେବୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ପୁରା କମ୍ପ୍ଲିଟ୍ ପୁରା ସମସ୍ତଙ୍କ ପାଖକୁ ଗୋଟେ ନୋଟିସ୍ ଆଉ ଗୋଟେ SOP ସେ ଜାରି ହୋଇନାହିଁ, ଯାହାଫଳରେ କି ପିଲାଙ୍କ ମନରେ ଦ୍ୱନ୍ଦ୍ୱ ରହୁଥିବ। ତ କିଛି ଦ୍ୱନ୍ଦ୍ୱ ରହିବାର ନାହିଁ, ଆମ ସମୟ ବି ଅଛି, ତ ପରବର୍ତ୍ତୀ ସମୟରେ ମୁଁ ବି ଭାବୁଛି ତା SOP ରିଲିଜ୍ ହୋଇଯିବ ଯେ ଗୋଟେ ପିଲା ଏମାନେ ଡାଇରେକ୍ଟ ଅନ୍ୟ ଇନଷ୍ଟିଚ୍ୟୁଟ୍କୁ ପଇସା ଟ୍ରାନ୍ସଫର୍ କରିଦେବେ କି ପିଲାମାନେ ଆସି ଯେଉଁ ଯାହା DD ଓର ସବୁ ଚାଲାଣ ନେଇଥିଲେ ତ ତାହା ପଇସା ପିଲାମାନେ ବେକ୍ କରିବେ ଏବଂ TC ନେଇକି ପୁଣି ଥରେ ନୂଆ ଯେଉଁ ସ୍ଲାଇଡ଼ ଆପ୍ରେ ହେଲା ସେଇଠି ସେମାନେ ଆଡ଼ମିସନ୍ ନେବେ। କିନ୍ତୁ ମନେ ରଖନ୍ତୁ ଆପଣମାନଙ୍କୁ ସେକେଣ୍ଡ ସିଲେକ୍ସନ୍ରେ ଯେଉଁମାନେ ବି ସ୍ଲାଇଡ଼ ଆପ୍ ଅପସନ୍ ଦେଇଥିଲେ ତାଙ୍କର ଯଦି ବି ହୋଇଯାଉଛି କୌଣସି ୟୁନିଭର୍ସିଟି ବା କଲେଜ ଆପଣମାନଙ୍କୁ ସେ କଲେଜ ଆଡ଼ମିସନ୍ ନେବା ପାଇଁ ପଡ଼ିବ। ଯଦି ଆପଣ ସେ କଲେଜ ଆଡ଼ମିସନ୍ ନେଉନାହାନ୍ତି ଆପଣଙ୍କ ଯେଉଁ ପ୍ରିଭିୟସ୍ କଲେଜ ଅଛି ସେଇଟା ପୁଣି ଆଡ଼ମିସନ୍ ସେଠି କ୍ୟାନସେଲ୍ ହୋଇଯିବ, ଯାହାଫଳରେ କି ଆପଣମାନଙ୍କ ପ୍ରୋବ୍ଲେମ୍ରେ ପଡ଼ିପାରନ୍ତି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଆପଣମାନଙ୍କ ପାଇଁ ଗୋଟେ ମୁଁ ଭଲ ନ୍ୟୁଜ୍ ଯେଉଁଟାକି ଆପଣମାନେ ମନେ ରଖିବା ଦରକାର, ଆଡ଼ମିସନ୍ ସ୍ଲାଇଡ଼ ଆପ୍ କରିସାରିଛନ୍ତି। ଯଦି ଆପଣ ସ୍ଲାଇଡ଼ ଆପ୍ରେ ଯେଉଁଠି ବି ମାନେ ୟୁନିଭର୍ସିଟି ବା କଲେଜ ଆସୁଛି, ଯଦି ଆପଣଙ୍କ ପସନ୍ଦର ୟୁନିଭର୍ସିଟି କଲେଜ ଆସୁ ବି ନାହିଁ ଆପଣମାନଙ୍କୁ ସେଇଠି କରିବାକୁ ପଡ଼ିବ। କ'ଣ ମାନେ ଏଇଟା ପ୍ରୋସେସ୍ରେ ଆପଣ ଭାଗ ନେଇସାରିଛନ୍ତି ଏବଂ ସେଥିରେ ଆପଣ ଆଡ଼ମିସନ୍ ନେବାକୁ ପଡ଼ିବ, ନହେଲେ ପୁଣି ପ୍ରିଭିୟସ୍ ଯେଉଁ କଲେଜ ଆପଣ ଆଡ଼ମିସନ୍ ନେଇଥିଲେ ତାହା କଟିଯିବ। ତ ଥ୍ୟାଙ୍କ ୟୁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଏମିତି ରହିଥାଉ। ଆପଣ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ।